ଭାଇମାନେ, ଏଇ ଭିଡ଼ିଓଟିକି ଦେଖିପାରୁଥିବେ। ଏଇ ଭିଡ଼ିଓଟି ହେଉଛି ବାଂଲାଦେଶରେ ଆମ ହିନ୍ଦୁ ଭଉଣୀକୁ ଏଇ ଜିହାଦୀ ପଠାଣମାନେ, ବାଂଲାଦେଶ ପଠାଣମାନେ, ମାଦୁରଚୋଦ ମାନେ କେମିତି ଏଇ ଆମ ହିନ୍ଦୁ ଭଉଣୀଙ୍କ ଉପରେ ଅତ୍ୟାଚାର କରି ତାକୁ ରେପ୍ କରିକି ମାରି ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଏଇ ଜିହାଦୀ ମାନଙ୍କର ଶଳାଙ୍କର ଟିକେ ବି ସାହସ ନାହିଁ ହିନ୍ଦୁ ଭଉଣୀଙ୍କ ଉପରେ ହାତ ଦେବାକୁ। କାରଣ ଇଏ ଆପଣଙ୍କ ଦୁର୍ବଳତାକୁ ଜାଣି ଯାଇଛନ୍ତି ଯେ ହିନ୍ଦୁ ଭାଇଙ୍କ ମଧ୍ୟରେ କେବେ ଏକତା ନାହିଁ। ଆରେ, ଯଦି ହିନ୍ଦୁ ଭାଇ 100 ଜଣ ଏକତା ହେଇକି ରହିବ ନା, ଏଇ ଜିହାଦୀ ଲକ୍ଷେ ଜଣ ବି ଶଳା ଲଙ୍ଗଳା ମୂତ୍ର ହେଇକି ଭାଗ ଦୌଡ଼ିକି ପଳେଇବେ, ମନେ ରଖିଥାଅ। ଆଉ ଏଇ ଜିହାଦୀ ମାନେ ଶଳା ବାଂଲାଦେଶରେ କାଲି ଏମିତି ହିନ୍ଦୁ ଭଉଣୀଙ୍କ ସହିତ ଘଟିଛି ନା, ଏଇ ବାଂଲାଦେଶୀ ପଠାଣ ମାନେ ଶଳା ଆସିକି ଭାରତରେ ରହିକି ଓଡ଼ିଶାରେ ବଂଶ ବିସ୍ତାର କଲେଣି। ଆଉ ପ୍ରତ୍ୟେକ ଗାଁ କ୍ଷେତ୍ରକୁ ଯାଇକି ମାନେ ବୁଲା ବିକାଳିଙ୍କ ଭଳିଆ ଜିନିଷ ବିକୁଛନ୍ତି। ତାପରେ ଘର ଭଡ଼ା ନେଇକି ରହିବେ, ବଂଶ ବିସ୍ତାର କରିବେ, ଆପଣମାନଙ୍କ ଝିଅ ଭଉଣୀକି ବି ଏମିତି କରିବେ। ଆଉ ଭାଇ, ଏଇ ସିନ୍ଟା ନିଜ ସାଥିରେ ଘଟିବା ପୂର୍ବରୁ ଭାଇମାନେ ସଜାଗ ହେଇଯାଅ। ଏଇ ବାଂଲାଦେଶୀ ଜାରଜମାନଙ୍କର ଟିକେ ବି ଶକ୍ତି ନାହିଁ ହିନ୍ଦୁ ଭଉଣୀ, ଭାଇ ଭଉଣୀଙ୍କ ଉପରକୁ ଅତ୍ୟାଚାର କରିପାରିବେ। ତେଣୁ ବେଳ ଥାଉ ଥାଉ ଆପଣ ସାବଧାନ ରୁହନ୍ତୁ। ଏଇଭଳି ଜିହାଦୀମାନଙ୍କୁ ଯୋଉଠି ଦେଖୁଛ ସେଇଠି ମାରନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ କାମ କରନ୍ତୁ। ଆଉ ଜୟ ଶ୍ରୀରାମ। ଭିଡ଼ିଓରେ ସେୟାର କରିଦିଅନ୍ତୁ।